ନାଇଁ ପକଡ଼ ଫିଙ୍ଗି ଦେଇ ଆସିବୁ ସେଇଠି ତତେ ବାଘ ନାକର ହାତ ପୁରେଇ ଦବ। କହୁଛି ବାଘ ନାକର ହାତ। ରୁହନ୍ତୁ ରୁହନ୍ତୁ ରୁହନ୍ତୁ, ଆପଣମାନେ ଭାବୁଛନ୍ତି ନା ମୁଁ ଏପର୍ଯ୍ୟନ୍ତ କ'ଣ ପାଇଁ ସମସ୍ତଙ୍କ ସହ ଇଣ୍ଟ୍ରୋଡ୍ୟୁସ୍ କରିନାହିଁ। ତ ଚାଲନ୍ତୁ, ଫାର୍ଷ୍ଟ ସମସ୍ତଙ୍କୁ ଜୟ ଜଗନ୍ନାଥ। ଠିକ୍ ଅଛି, ମୁଁ ଏବେ ମୋର ବ୍ଲଗ୍ଟି ଷ୍ଟାର୍ଟ କରୁଛି। ତ ଆମେ ଯାଇଥିଲୁ କି ମୋ ଭାଇର ଗୋଟେ ପ୍ରି ୱେଡ଼ିଂ ଥିଲା। ଆମେ ହଦଗଡ଼ ଯାଇଥିଲୁ। ସେଇ ଯିବା ବାଟରେ ବାସ୍ କିଛି ମଜାମସ୍ତି ହେଇଥିଲା। ଭାଇ ଭାଉଜ ଆଉ ତାଙ୍କ ଦୁଇଟା ପୁଅ ଆଉ ଗୋଟେ ସାନ ଭାଇଟେ ଆଉ ମୋ ସାନ ଭଉଣୀ, ଆମେମାନେ ସମସ୍ତେ ମିଶିକି ଯାଇଥିଲୁ। ଆମର ସେଇ 2 ଜଣ ଯେଉଁମାନଙ୍କର ପ୍ରି ୱେଡ଼ିଂ ହେବାର ଥିଲା, ସେମାନେ 2 ଜଣ ବାଇକ୍ରେ ଯାଇଥିଲେ। କିଛି ବାଟ ଗଲା ପରେ ଆମେ ସେମାନଙ୍କୁ ବାଟରେ ଭେଟିବା। ଆକ୍ଚୁଆଲି ଏଇ ଯେଉଁ ବାହାଘର ପୂର୍ବରୁ ପ୍ରି ୱେଡ଼ିଂ ଫଟୋସୁଟ୍, ଯଦି ବାହାଘର ପରେ ଆମେ ଭଲରେ ରହୁନାହାନ୍ତି ତ ଏସବୁର କ'ଣ କିଛି ଭ୍ୟାଲୁ ରହିବ? ମୋ ମତରେ ତ ରହିବନି। ଆମେ ଯଦି ବାହାଘର ପରେ ଝଗଡ଼ା ଲାଗନ୍ତି କି କାହା ସହିତ ଭଲରେ ଶାନ୍ତିରେ ନ ରୁହନ୍ତି ତ ଏଇ ଫଟୋ ଉଠେଇବା ଭିଡ଼ିଓ ବନେଇବାରେ ତ କିଛି ବି ଭ୍ୟାଲୁ ରହିବନି। ମୁଁ ଠିକ୍ କହିଲି ନା? ଚାଲ ଦେଖ, ଏବେ ଆମର ସେଇ 2 ଜଣ ଆଗ ଆସିକି ଛାଇ ତଳେ ବସିଯାଇଛନ୍ତି। देखा आपने लापरवाही का नतीजा। रहा नहीं जाता, तड़प ही ऐसी है। ତାପରେ ଆମେ ଆମର ଲୋକେସନ୍କୁ ସମସ୍ତେ ଚାଲିଲୁ। ତ ମୁଁ ଏବେ ଆପଣଙ୍କୁ ଗୋଟେ ଛୋଟ ଟପିକ୍ ଡିସ୍କସନ୍ କରିବି ଆପଣଙ୍କ ସହିତ। ମୁଁ ଫ୍ରେଣ୍ଡସିପ୍ ଉପରେ ଗୋଟେ କିଛି କହିବା ପାଇଁ ଚାହୁଁଛି। ମୁଁ ତ ଜାଣିନି ଏଇଟା ଠିକ୍ କହୁଛି କି ଭୁଲ, ବାସ୍ କେତେ ଟାଇମ୍ ବୋରିଂ ହେଇକି କାହିଁକି ଯିବା, ଟିକେ କଥା ହେଇକି ଯିବା। ତ ଫ୍ରେଣ୍ଡସିପ୍, ଆମେ ଆଡଲ୍ଟ, ଫାଷ୍ଟ ଆମେ ଚାଇଲ୍ଡହୁଡ଼୍, ପୁଣି ପ୍ରି ଚାଇଲ୍ଡହୁଡ଼୍, ଆଡଲ୍ଟ, ତାପରେ ଆମେ ଆଡଲ୍ଟସେନ୍ସ, ୟଙ୍ଗ ଆଡଲ୍ଟ, ଏମିତି ଷ୍ଟେଜ୍ ଦେଇକି ଆମେ ସବୁ ଆମ ଲାଇଫ୍ଟାକୁ ଅତିବାହିତ କରନ୍ତି। ବା ସେତେବେଳେ ଆମେ ଲେଟର୍ ଚାଇଲ୍ଡହୁଡ଼୍, ଯାହାକି ଆମର 6ରୁ 12 ବର୍ଷ। ସେତେବେଳେ ତ ଆମେ କିଛି ଜାଣନ୍ତିନି, ବାସ୍ ସାଙ୍ଗମାନଙ୍କ ସହ ମିଶିବା, ସାଙ୍ଗମାନଙ୍କ ସହ ଖେଳିବା, ଭଲ ଲାଗେ, ବାସ୍ ଭଲ ଲାଗେ। ଏହାପରେ ଆମର ଆଡଲ୍ଟସେନ୍ସ ପିରିୟଡ଼ ଆସିଯାଏ, ଯେଉଁଟାକି ଆମର 12ରୁ 18 ବର୍ଷ। ଏଇ ଟାଇମ୍ରେ ନା ସାଙ୍ଗମାନେ ଆମର ପୁରା ମେନ୍ ସୋର୍ସ, ଆମ ଲାଇଫ୍ର ବହୁତ ଇମ୍ପୋର୍ଟାଣ୍ଟ ପର୍ସନ୍ ଆମ ସାଙ୍ଗମାନେ। ସବୁ କଥା ସବୁ ଖାଇବାରେ ପାଗ ସବୁ କିଛି ସେୟାର କରିଦେବୁ। କିନ୍ତୁ ତାପରେ ଯେଉଁ ଷ୍ଟେଜ୍ ଆସେ ୟଙ୍ଗ ଆଡଲ୍ଟ ଏଭବ୍ 20 ପରେ, ଆମର ଯେଉଁ ସବୁ ପ୍ରତିଶ୍ରୁତି 12 ପାସ୍ ବେଳେ, +3 ପାସ୍ ଆଉଟ୍ ବେଳେ ଦିଆଯାଇନଥାଏ କି ଆମେ ଏଇଠିକି ଯିବା, ଆମେ ଏଇ କଣ୍ଟାକ୍ଟରେ ରହିବା, ଆମେ ତୋର ମ୍ୟାରେଜ୍କୁ ମୁଁ ଯିବି, ତୁ ବି ମୋ ମ୍ୟାରେଜ୍କୁ ଆସିବୁ, ଏଇ ଯେଉଁ ସବୁ ମିଛ ପ୍ରତିଶ୍ରୁତି ନୁହଁ, ଆସ୍ତେ ଆସ୍ତେ ଗ୍ୟାପ୍ ହେଇଯାଏ। ସମସ୍ତେ ସମସ୍ତଙ୍କ ଜୀବନରେ ବହୁତ ବିଜି, ଦିନରେ, ମାସରେ, ବର୍ଷରେ ଥରେ ମେସେଜ୍, ମନେ ପଡ଼ିଲେ, କିଛି କାମ ପଡ଼ିଲେ କଲ୍ ଆସିବ, ବାସ୍ ଏମିତି ହେଇଯାଏ। ବହୁତ କମ୍, 100ରୁ 2 ଜଣ 3 ଜଣ ତୁମର ସାଙ୍ଗ ରହିବେ, ସମସ୍ତେ ସାଙ୍ଗ ରହିବେନି। ସେତେବେଳେ ମୋ ବାପାଙ୍କର ଗୋଟେ କଥା ମୋର ମନେ ପଡ଼ିଲା କି ବାପା ମୋତେ ସବୁବେଳେ କୁହନ୍ତି କି ରୁନୁ, ତୁ ସବୁବେଳେ ସାଙ୍ଗ ବହୁତ ହେଉଛୁ, ଦେଖିବୁ ଦିନ ଆସିବ, ଦିନରେ ଭାବିବୁ ବାପା କଥା, କେହି ବି ସାଙ୍ଗ ରହିବେନି, କେବଳ ବାସ୍ ବାପା, ମା, ଭାଇ, ଭଉଣୀ, କକା, ବାସ୍ ଏମିତି, ଆଉ କିଛିଟା ଭଲ ସାଙ୍ଗ ରହିବେ, ସମସ୍ତେ ରହିବେନି। ଆଉ ଗୋଟେ ସବୁଠୁ ବଡ଼ କଥା, ତୁମ ମେଣ୍ଟାଲିଟି କି ଯିଏ ମ୍ୟାଚ୍ କରିବନି ସେ ତ ତୁମ ସହିତ କେବେ ବି ରହିବନି। ତୁମେ ଯେମିତି ଆକ୍ଚୁଆଲି ସେ ସେମିତି ପିଲା ହିଁ ତୁମ ସହିତ ରହିବେ। ଯେତେ ଦିନ ଅନ୍ୟମାନେ ତ ସମସ୍ତେ ତୁମକୁ ଛାଡ଼ିଦେବେ, ଆକ୍ଚୁଆଲି ତୁମ ସେମାନଙ୍କ ସହିତ ତୁମର ପଡ଼ିବ ହିଁ ନାହିଁ, ତୁମ ଭାଇ ବି ସେମାନଙ୍କ ସହ ମିଶିବନି। ତ ଏଇ ସମୟ ନା ସବୁକିଛି, ଯେଉଁ କୁହନ୍ତିନି ଧାନକୁ ଧାନ, ବାଳୁଙ୍ଗାକୁ ବାଳୁଙ୍ଗା, ସେସବୁ ଅଲଗା କରିଦିଏ। ଯିଏ ଯେମିତି ଯାହାକୁ ଯାହା ଦରକାର, ଯଦି ସବୁ ଭଲ ଖରାପ କହୁନି, ବାସ୍ ଯାହାକୁ ଯେମିତି ଦରକାର ସେ ତା ଲାଇଫ୍ରେ ସେମିତି ସବୁ ପାଇଯାଏ। ଏବେ ମୁଁ ରହୁଛି, ଜୟ ଜଗନ୍ନାଥ।